25 ଉର୍ଦ୍ଧ ସିରିଏଲ୍ ହେଇଥିବ, 25 ଉର୍ଦ୍ଧ ଫିଲ୍ମ ହେଇଥିବ କି ଅଧିକ ବି ହେଇଥିବ, ଏତେ ଲମ୍ବା ଯାତ୍ରା ଭିତରେ କେମିତି ଥିଲା ସମ୍ପୂର୍ଣ୍ଣ ଯାତ୍ରା? ସଂଘର୍ଷମୟ ଥିଲା ନା ସୁରୁଖୁରୁରେ ଆପଣ ପାରି ହେଇକି ଆସି ଯାଇଛନ୍ତି? ୱିଲ୍ ପାୱାରଟା ଆକ୍ଚୁଆଲି ମୋର 100%, ଯେଉଁଟା ମୁଁ ଆପଣଙ୍କୁ ପ୍ରଥମ ଥର କହୁଥିଲି ଯେ ଡ୍ରିମ୍, ମୁଁ ଡ୍ରିମ୍ଟାକୁ ଦେଖିଦେଲି ଯେତେବେଳେ, ଏବଂ ସେଇଟା ମୋ ମୁଣ୍ଡ ଭିତରେ ରହିଲା। ବହୁତ ନୂଆ ନୂଆ ଅଭିନେତା ଅଭିନେତ୍ରୀ ଆସିଲେଣି ଆପଣଙ୍କ ସମୟ, ପୂର୍ବ ସମୟ, ଏଇ ସମୟ ଭିତରେ ଆପଣ ଦୁଇ ଜଣଙ୍କ ସହିତ କାମ କରିଛନ୍ତି, ଦୁଇଟା ଜେନେରେସନ ସହିତ। ସଂସାର ହେଉଛି ପରିବର୍ତ୍ତନଶୀଳ, ତେଣୁ ପୁରୁଣା ଯିବେ, ନୂଆ ଆସିବେ, ମଝିରେ ଯେଉଁମାନେ ଅଛନ୍ତି ସେମାନେ ଯେଉଁ କୁହନ୍ତିନି କି ଉପର ବରଡ଼ା ଖସୁଛି, ତଳ ବରଡ଼ା ହସୁଛି, ଆଉ ସେ କେଉଁ ସାନ କହୁଛି ମୋ ଦିନକାଳ ଆସୁଛି। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଅତିଥି ଅଭିନେତା ତଥା ନିର୍ଦ୍ଦେଶକ ଶୁଭ୍ରାଂଶୁ ନାୟକ, ତାଙ୍କ ହାତ ଦେଖିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଏହାସହ ଦର୍ଶକମାନେ ପଠାଇଥିବା ହସ୍ତରେଖା ବିଷୟରେ ମଧ୍ୟ ହେବ ଆଲୋଚନା। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ, ରବିବାର ସକାଳ 7:30।